ଆଉ ଏକ କାର୍ଯ୍ୟକ୍ରମ ଅଛି ଆପଣମାନଙ୍କ ଗହଣରେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା ତାଙ୍କର ଗ୍ରୁପ୍ ପହଞ୍ଚିଗଲେଣି। ବର୍ତ୍ତମାନ ନିମନ୍ତ୍ରଣ ଦେଇକି ଆସିବା ପାଇଁ ନିମନ୍ତ୍ରଣ କରିବେ। ଖେଳ ଶେଷନ ଅଛି ବର୍ତ୍ତମାନ କାର୍ଯ୍ୟକ୍ରମ। ତାପରେ ଆପଣମାନଙ୍କ ଗହଣରେ ରଖିବେ ସୁମଧୁର ସଙ୍ଗୀତ ସାରେ ସାତ डांस अकाडेमी का कलाकार मानक निमंत्रण सेशन होगा पाई गुरु राजलक्ष्मी बेहरा निमंत्रण करें। Thank you, madam.